ଆମ ଉପଯୁକ୍ତ ଲେଖକ ପାଇ ଆସ। ଲେଖକଙ୍କ ନାମ ମନୋଜ ଦାସ। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆଳିଆ ଲଗାଇଲେ। ରାଜ୍ୟ ପରେ ରାଜ୍ୟ 4-6 ରାଜ୍ୟ ଜୟ କରି ପଗଡ଼ି ଓ ପରିଧିରେ 4-6 କେକାଳିଆ ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବେଳା ପଡ଼ିଥିଲା ଗୋଟିଏ ପର୍ବତର ପାଦ ଦେଶରେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟାଏ ଜନହାନି ପ୍ରାୟ ଗଣମୂଲ୍ୟକ। ସୈନ୍ୟବାହିନୀ ଶୋଇ ପଡ଼ିଥିଲେ। ରାଜା ତାଙ୍କ ସୁଦୃଢ଼ ବାହୁରେ ନିଶାଧରେ ପଦଚାରଣ କରୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ତାଙ୍କ ହୃଦୟ ବିସ୍ମୟ, ଚମକ ଏବଂ ଆନନ୍ଦରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ବିସ୍ମିତ ରାଜା ମନ୍ତ୍ରୀକୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜା, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ଜାତି ସେ ନିଆଁ ଜାଣିଛନ୍ତି। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା